କାହାଣୀ ହେଉଛି ଦିଲ୍ଲୀର ରୋହନର, ଯେଉଁଠି ରୋହନ ପ୍ରତିଦିନ ଭଳି ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ସେତେବେଳେ ତାର ଘରର ଘଣ୍ଟି ବଜିବାକୁ ଲାଗେ। ରୋହନର ବାପା ବୀର କବାଟ ଖୋଲନ୍ତି। ଦୁଆର ଖୋଲିବା ମାତ୍ରେ ସେ ଦେଖିବାକୁ ଲାଗନ୍ତି ଯେ ଜଣେ ବୁଢା ଲୋକ ତାଙ୍କର ଦୁଆର ମୁହଁରେ ଛିଡା ହୋଇଛି। ଦାଦା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଇଏ କିଏ ବାପା? ମୁଁ ତୁମକୁ କହିଥିଲି ନା, ଇଏ ହେଲେ ମୋର ଗାଁର ପଡ଼ୋଶର ହରିକିଶନ ଦାଦା। ଏବେ ଏହି ଦୁନିଆରେ ତାଙ୍କ ବୁଢ଼ା କାଳର ସାହାରା କିଏ ନାହାନ୍ତି। ଏଥିପାଇଁ ମୁଁ ତାଙ୍କୁ ମୋ ପାଖକୁ ଡାକି ନେଲି। ରୋହନ ସେହି ବୁଢା ଲୋକର ପାଦ ଛୁଇଁବାକୁ ଲାଗେ ଆଉ ନିଜର ସ୍କୁଲକୁ ଯିବାକୁ ବାହାରି ପଡେ। ଆଜି ବାଳ ବିଦ୍ୟା ନିକେତନରେ ଶିଶୁ ଦିବସର ପ୍ରସ୍ତୁତି ଜୋରସୋରରେ ଚାଲିଛି। ପିଲାମାନେ ପୋଷ୍ଟର ତିଆରି କରୁଛନ୍ତି, ବେଲୁନ ଫୁଲାଉଛନ୍ତି, ଟିଚର ମାନେ ଡ୍ୟାନ୍ସ ଡ୍ରାମା ରିହର୍ସାଲ କରାଉଛନ୍ତି। କାଲି ତୁମେ ରଙ୍ଗ ବେରଙ୍ଗ ସଫା କପଡ଼ା ପିନ୍ଧି କରି ଆସିବ। କିଏ ବି ୟୁନିଫର୍ମ ପିନ୍ଧିକି ଆସିବନି। ସକାଳ 8ଟା ବେଳକୁ ସ୍କୁଲ ଆସିଯିବ। ପ୍ରୋଗ୍ରାମ ଠିକ 8:30 ବେଳେ ଆରମ୍ଭ ହେଇଯିବ। ସବୁ ପିଲାମାନେ ସ୍କୁଲରୁ ନିଜ ଘରକୁ ଯିବାକୁ ବାହାରି ପଡନ୍ତି। ରୋହନ ନିଜର ଘରେ ଯାଇ ପହଞ୍ଚେ। କବାଟର ଘଣ୍ଟି ବଜେଇବାକୁ ଲାଗେ। ତେବେ ହରିକିଶନ ଦାଦା କବାଟ ଖୋଲନ୍ତି। ରୋହନ ଦେଖିବାକୁ ଲାଗେ ଯେ ହରିକିଶନ ଦାଦା ଆଜି ସକାଳୁ ଯେବେ ଆସିଥିଲେ, ତେବେ ବୁଢା ଲାଗୁଥିଲେ, କିନ୍ତୁ ଏବେ ସେ ଯୁବକ ଲାଗୁଛନ୍ତି। ଏହା ଦେଖିକରି ରୋହନ ଚମକି ପଡେ। ରୋହନ ଯେବେ ଘର ଭିତରକୁ ଯାଏ, ତେବେ ତାର ବାପା ମିରର ସାମ୍ନାରେ ପୁତୁଳା ଭଳିଆ ବସି ରହିଛନ୍ତି। ବାପା, ବାପା! ରୋହନର ବାପା ରୋହନର କଥା ଶୁଣିକରି ମଧ୍ୟ ତାର କୌଣସି ଉତ୍ତର ଦିଅନ୍ତି ନାହିଁ। ସେ ଏବେ କିଛି ବି କହିବେନି। ମୁଁ ଯାହା କହିବି ତାହା ହିଁ କରିବେ। କଣ? ସେ ମୋର ବାପା? ଏମିତି ହେଇପାରିବନି। ହରି କିଶନ ନିଜର ମୁଣିରୁ ଗୋଟିଏ ହାଡ଼ ବାହାର କରେ। ତା ଉପରେ ବୀରର ବାଳ ବନ୍ଧା ହୋଇଛି। ହରିକିଶନ ସେଇ ହାଡ଼କୁ ଭାଙ୍ଗି ଦିଏ। ଯେପରି ହରିକିଶନ ହାଡ଼କୁ ଭାଙ୍ଗି ଦିଏ, ବୀର ସାମ୍ନାରେ ରଖା ହୋଇଥିବା ମିରର ଉପରେ ବହୁତ ଜୋର ଜୋରରେ ନିଜର ମୁଣ୍ଡ ବାଡ଼େଇବାକୁ ଲାଗେ, ଯଦ୍ୱାରା ତାର ମୁଣ୍ଡରୁ ରକ୍ତ ବୋହିବାକୁ ଲାଗେ। ମାରିଦେ ଏଇ ପିଲାଟାକୁ। ହରି କିଶନର ଆଦେଶ ମିଳିବା ମାତ୍ରେ ବୀର ନିଜର ପୁଅ ରୋହନର ବେକ ଚେପିବାକୁ ଲାଗେ। ମତେ ଛାଡ଼ି ଦିଅନ୍ତୁ ବାପା, ପ୍ଲିଜ ପ୍ଲିଜ, ଛାଡ଼ି ଦିଅ ବୀର। ହରି କିଶନର କହିବା ଦ୍ୱାରା ବୀର ନିଜର ପୁଅ ରୋହନକୁ ଛାଡ଼ି ଦିଏ। ରୋହନ, ଯଦି ତୁମକୁ ଜୀବନ୍ତ ରହିବାର ଅଛି, ତେବେ ତୁମର ସବୁ କଥା ମାନିବାକୁ ପଡ଼ିବ। ଯଦି ତୁ ମୋ ବିଷୟରେ କାହାକୁ କିଛି ବି କହିଲୁ ନା, ତେବେ ମୁଁ ତତେ ଆଉ ତୋ ବାପା ଦୁହିଁଙ୍କୁ ହିଁ ମାରିଦେବି। ନା ନା, ମୁଁ କେବେ କାହାକୁ ବି ଆପଣଙ୍କ ବିଷୟରେ କହିବିନି। ରୋହନ ସକାଳୁ ସକାଳୁ ଉଠିଯାଏ। ତେବେ ଦେଖିବାକୁ ଲାଗେ ତାର ବାପା ବି ପତଳା ହେଇଯାଇଛନ୍ତି, ଯେବେ କି ହରିକିଶନ ଆଗ ଅପେକ୍ଷା ଆହୁରି ମଧ୍ୟ ଯୁବକ ହୋଇଯାଇଛନ୍ତି। ରୋହନ ଦେଖିବାକୁ ଲାଗେ ହରିକିଶନ ତନ୍ତ୍ର ସାଧନା କରୁଛି। ତାର ସାମ୍ନାରେ ନିଆଁ ଜଳୁଛି। ତାର ପାଖରେ ରକ୍ତ ଏବଂ ଶ୍ମଶାନର ପାଉଁଶ ରଖା ହୋଇଛି। ହରିକିଶନ ନିଜର ସାମ୍ନାରେ ରଖା ହୋଇଥିବା ମୁଣିରୁ ରୋହନକୁ କିଛି ଚକୋଲେଟ ଦିଏ। ଆଜି ହେଲା ଚିଲଡ୍ରେନ୍ସ ଡେ। ଯା, ଯାଇକି ନିଜ ସାଙ୍ଗମାନଙ୍କୁ ଖୁଆଇ ଦେ। ନା, ମୁଁ କରିବିନି। ଯଦି ତୁ ଖୁଆଇବୁନୁ ନା, ତେବେ ମନେ ରଖିବୁ, ଆଜି ରାତିରେ ତତେ ଆଉ ତୋ ବାପାଙ୍କୁ ଜୀବନରେ ମାରିଦେବି। ରୋହନ ସେଇ ଚକୋଲେଟକୁ ନେଇ ନିଜର ସ୍କୁଲକୁ ଯିବାକୁ ବାହାରି ପଡେ। ଆଜି ଚିଲଡ୍ରେନ୍ସ ରହିବା ଦ୍ୱାରା ତାର ସାଙ୍ଗ ଆରବ ଚକୋଲେଟ ନେଇଯାଏ ଆଉ ତାକୁ ଖାଇଦିଏ। ରାତି ହେଇସାରିଛି, କିନ୍ତୁ ସ୍କୁଲରେ ଏବେ ମଧ୍ୟ ଚିଲଡ୍ରେନ୍ସ ଡେ ଉପରେ ଆୟୋଜିତ ସମାରୋହ ଚାଲିଛି। ହଠାତ୍ 8ଟା ବେଳେ ଆରବର ଆଖି ଲାଲ ହେଇଯାଏ, ଯେପରି ତା ଉପରେ କୌଣସି ଶୈତାନୀ ଆତ୍ମାର ଅଧିକାର ହୋଇସାରିଛି। ସେ ସ୍କୁଲରୁ ବାହାରି ଚାଲିଯାଏ ଆଉ ଅନ୍ଧାର ଆଡକୁ ଦୌଡ଼ି ପଳିଯାଏ ଆଉ ଦୌଡ଼ି ଦୌଡ଼ି ଅନ୍ଧାରରେ ହିଁ ଅଦୃଶ୍ୟ ହୋଇଯାଏ। ରାତି 12ଟା ବାଜିଗଲାଣି, କିନ୍ତୁ ଆରବ ଏପର୍ଯ୍ୟନ୍ତ ଘରକୁ ଫେରିନି। ଆରବର ମମ୍ମି ନିଜର ପୁଅକୁ ଅପେକ୍ଷା କରି ରହିଛନ୍ତି। ଆରବ ତ କହିଥିଲା 9ଟା ବେଳେ ପ୍ରୋଗ୍ରାମ ଶେଷ ହୋଇଯିବ, କିନ୍ତୁ ଏବେ ତ ରାତି 12ଟା ବାଜିଗଲାଣି। ଏପର୍ଯ୍ୟନ୍ତ ସେ କାହିଁକି ଆସିନି? ଆରବର ମା ଚିନ୍ତିତ ଅଛନ୍ତି। ସେ ସ୍କୁଲ ପ୍ରିନ୍ସିପାଲଙ୍କୁ ଭେଟିବାକୁ ଆସିଛନ୍ତି। ମ୍ୟାମ୍, ମୋର ପୁଅ ଆରବ କାଲି ଚିଲଡ୍ରେନ୍ସ ଡେରେ ସ୍କୁଲକୁ ଆସିଥିଲା, ଏପର୍ଯ୍ୟନ୍ତ ଘରକୁ ଫେରିନି। ଆରବର ମାର କଥା ଶୁଣିକରି ପ୍ରିନ୍ସିପାଲ ବେଲ୍ ଦବାଇବାକୁ ଲାଗନ୍ତି। ସିକ୍ୟୁରିଟି ଗାର୍ଡ ଏବଂ ଟିଚର୍ସ ଆସନ୍ତି। ଆପଣମାନେ କଣ କରୁଥିଲେ? ପ୍ରୋଗ୍ରାମ 9ଟା ବେଳେ ଶେଷ ହେଲା। ପିଲାମାନେ ବସରେ ଚଢିଲେ କି ନାହିଁ, ଗେଟ୍ ରେଜିଷ୍ଟର ଚେକ୍ କରିଛନ୍ତି ଆପଣମାନେ? ମ୍ୟାମ୍, ବସ୍ ତ 8:45ରେ ବାହାରି ପଡ଼ିଥିଲା। ତାହେଲେ ଆରବ କେଉଁଠି ଅଛି? ସିସିଟିଭି, ଆଟେଣ୍ଡାନ୍ସ, ଟିଚର୍ସ କିଛି କାଉଣ୍ଟ କରିଛନ୍ତି ଯେ ଗୋଟିଏ ପିଲା ଅଦୃଶ୍ୟ ଅଛି ଆଉ ଆପଣମାନଙ୍କୁ ଖବର ମଧ୍ୟ ନାହିଁ? ପୋଲିସକୁ କଲ୍ କର ଜଲ୍ଦି। ପୋଲିସ ଏହି କେସର ଯାଞ୍ଚ ଆରମ୍ଭ କରିଦିଏ। ପ୍ରିନ୍ସିପାଲ ଆରବର ପ୍ୟାମ୍ପଲେଟ ପୁରା ସହରରେ ଚିପକେଇବାକୁ କହନ୍ତି, ଯାହା ଉପରେ ଲେଖା ହୋଇଥିଲା ଯେ ଆରବର ଠିକଣା କହିବା ବାଲାକୁ 1 ଲକ୍ଷ ଟଙ୍କାର ପୁରସ୍କାର ଦିଆଯିବ। ପୋଲିସ ଆରବକୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିବାକୁ ଲାଗନ୍ତି, କିନ୍ତୁ ଆରବକୁ ଖୋଜି ପାରନ୍ତି ନାହିଁ। ସମୟ ବିତି ଚାଲିଲା। ପୋଲିସ ଗୋଟିଏ ଚୋରକୁ ଧରିବା ପାଇଁ ତାର ପଛେ ପଛେ ଦୌଡୁଥିଲେ। ଚୋର ପୋଲିସ ଠାରୁ ବଞ୍ଚିବା ପାଇଁ ଗୋଟିଏ ଘରେ ଆସି ପଶିଯାଏ, ଯେଉଁଠି ହରେ କିଶନ ଆରବକୁ ବନ୍ଦୀ କରି ରଖିଥିଲା। ଚୋର ଦେଖିବାକୁ ଲାଗେ ଯେ ହରେ କିଶନ ସାଧନାରେ ବସି ରହିଛି ଆଉ ତାର ସାମ୍ନାରେ ବୀର ଏବଂ ଆରବ ବସି ରହିଛନ୍ତି। ମଝିରେ ନିଆଁ ଜଳୁଛି। ହରେ କିଶନ ସାମ୍ନାରେ ତନ୍ତ୍ର ସାଧନା ସମ୍ବନ୍ଧୀୟ ସବୁ ସାମାନ ରଖା ହୋଇଛି। ଇଏ ତ ସେଇ ପିଲାଟା ଯାହା ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଛି। ଚୋର ବାହାରକୁ ଚାଲିଯାଏ ଆଉ ପ୍ୟାମ୍ପଲେଟ ପାଖକୁ ଯାଇ ତା ଉପରେ ଦିଆଯାଇଥିବା ପ୍ରିନ୍ସିପାଲର ନମ୍ବରରେ କଲ୍ କରିବାକୁ ଲାଗେ। ମ୍ୟାମ୍, ଯୋଉ ପିଲାଟାକୁ ଆପଣ ଖୋଜୁଛନ୍ତି ନା, ସେ ଗୋପାଳପୁରର ବ୍ଲକ ଡିରେ ଘର ନମ୍ବର 75ରେ ଅଛି। କଣ? ଯଦି ବିଶ୍ୱାସ ହେଉନି, ତେବେ ଆପଣ ନିଜେ ଆସିକି ଦେଖି ନିଅନ୍ତୁ। ପ୍ରିନ୍ସିପାଲ ପୋଲିସକୁ କଲ୍ କରିବାକୁ ଲାଗନ୍ତି। ଇନ୍ସପେକ୍ଟର ସାହେବ, ଆରବକୁ ଗୋପାଳପୁରର ବ୍ଲକ ଡିରେ କିଏ ବନ୍ଦୀ କରି ରଖିଛି। ମୁଁ ସେଇଠି ପହଞ୍ଚୁଛି, ଆପଣ ମଧ୍ୟ ପହଞ୍ଚି ଯାଆନ୍ତୁ। ପ୍ରିନ୍ସିପାଲ ରୋହନର ଘରେ ପହଞ୍ଚି ଯାଆନ୍ତି। କବାଟର ଘଣ୍ଟି ବଜେଇବାକୁ ଲାଗନ୍ତି। ରୋହନ କବାଟ ଖୋଲିଦିଏ। ରୋହନର ଚେହେରା ଭୟଭୀତ ଲାଗୁଥିଲା। ରୋହନ, ତମେ ତମର ସାଙ୍ଗ ଆରବକୁ ଅଦୃଶ୍ୟ କରିଛ? ମୁଁ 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 ନା ନା, ସେ ପ୍ରିନ୍ସିପାଲ ଦେଖିବାକୁ ଲାଗନ୍ତି ଯେ ହରି କିଶନ ନିଜର ସାମ୍ନାରେ ଆରବ ଏବଂ ବୀରକୁ ବସାଇଛନ୍ତି। ସାମ୍ନାରେ ନିଆଁ ଜଳୁଛି। ସବୁ ସାଧନା ରକ୍ତଧାରା ପ୍ରାଣହାରିଣୀ ଶକ୍ତି ଜଗା सामने स्थित जीवस्य प्राण रसम मम रक्त सन्नादति। ପ୍ରିନ୍ସିପାଲ ଦେଖିବାକୁ ଲାଗନ୍ତି ଯେ ଆରବ ଏବଂ ବୀର ବୁଢା ଭଳିଆ ଦେଖାଯାଉଛନ୍ତି। ସେ ବହୁତ ଅଧିକ ଦୁର୍ବଳ ହେଇଯାଇଛନ୍ତି। ତାଙ୍କର ମୁଣ୍ଡର ବାଳ ପାଚିଗଲାଣି ଏବଂ ସାମ୍ନାବାଲା ହରିକିଶନ ଯୁବକ ଲାଗୁଛି। ଇଏ କଣ କରୁଛନ୍ତି ଆପଣ? କୌଣସି ପିଲା ଉପରେ କଳା ଯାଦୁ କରି ଆପଣଙ୍କୁ ଲାଜ ଲାଗୁନି? ପ୍ରିନ୍ସିପାଲର ଏଇ କଥା ଶୁଣିକରି ହରିକିଶନ କ୍ରୋଧିତ ହୋଇଯାଏ। ସିଏ ନିଜର ମୁଣିରୁ ହାଡ଼ ବାହାର କରେ, ଯାହା ଉପରେ ଆରବର ବାଳ ବାନ୍ଧି ହୋଇଅଛି। ହରିକିଶନ ସେଇ ହାଡ଼କୁ ଭାଙ୍ଗିଦିଏ। ଯେପରି ହରିକିଶନ ସେଇ ହାଡ଼କୁ ଭାଙ୍ଗିଦିଏ, ଆରବ ଉଠିଯାଏ ଆଉ ପ୍ରିନ୍ସିପାଲ ଆଡ଼କୁ ବଢିବାକୁ ଲାଗେ। ତାର ଆଖି ଓଲଟା ହେଇଯାଇଛି। ସେ ପ୍ରିନ୍ସିପାଲ ଉପରକୁ ଆଟାକ୍ କରିଦିଏ। ପ୍ରିନ୍ସିପାଲକୁ ଧରିକରି ତାଙ୍କର ଚେହେରା ସାମ୍ନାରେ ଜଳୁଥିବା ନିଆଁରେ ପକାଇଦିଏ। କିଏ ବଞ୍ଚାଅ ମତେ! ନାଇଁ! ପ୍ରିନ୍ସିପାଲ ଚିଲେଇବାକୁ ଲାଗନ୍ତି। ସେତେବେଳେ ସେଠାକୁ ପୋଲିସ ଇନ୍ସପେକ୍ଟର ଆସିଯାଏ। ଇନ୍ସପେକ୍ଟର ଆରବକୁ ଧକ୍କା ଦେଇଦିଏ, ଯଦ୍ୱାରା ଆରବ ତଳେ ପଡ଼ିଯାଏ ଆଉ ପ୍ରିନ୍ସିପାଲ ବଞ୍ଚିଯାଏ। ତୁ ମତେ ଧକ୍କା ଦେଲୁ? ମୁଁ ତତେ ଛାଡ଼ିବିନି। ଆରବ ଇନ୍ସପେକ୍ଟର ଆଡ଼କୁ ବଢିବାକୁ ଲାଗେ। ଇନ୍ସପେକ୍ଟର ଆରବ ଉପରକୁ ଗୁଳି ଚଲାଇ ଦିଅନ୍ତି। ଆରବକୁ ଗୁଳି ବାଜିଯାଏ। ଗୁଳି ବାଜିବା ପରେ ମଧ୍ୟ ଆରବକୁ କିଛି ମଧ୍ୟ ହୁଏ ନାହିଁ। ସେ ଇନ୍ସପେକ୍ଟର ଆଡ଼କୁ ବଢିବାକୁ ଲାଗେ ଆଉ ଇନ୍ସପେକ୍ଟରର ବେକକୁ ଧରି ତାକୁ ଉପରକୁ ଉଠାଇ ଦିଏ। ରୋହନ ସାଇଡରେ ଛିଡ଼ା ହୋଇ ଏସବୁ କିଛି ଦେଖି ରହୁଛି। ହରିକିଶନ ଯାହାର ବି ବାଳ ହାଡ଼ ଉପରେ ବାନ୍ଧୁଛି, ସେ ତାର କବ୍ଜାରେ ହେଇଯାଉଛି। ଯଦି ମୁଁ ତାର ବାଳ ହାଡ଼ ଉପରେ ବାନ୍ଧିଦେବି, ତେବେ ସେ ବି ମୋ କବ୍ଜାରେ ହେଇଯିବ। ରୋହନ ଲୁଚି କରି ଯାଏ ଆଉ ହରିକିଶନର ବାଳକୁ କାଟିଦିଏ ଆଉ ତାର ମୁଣିରୁ ହାଡ଼ ବାହାର କରି ତା ଉପରେ ତାର ବାଳକୁ ବାନ୍ଧି ଦିଏ। ଆଉ ଯେପରି ରୋହନ ହାଡ଼କୁ ଭାଙ୍ଗି ଦିଏ, ସେପରି ହରିକିଶନର ଶରୀରର ହାଡ଼ ଜଗଡ଼ିବାକୁ ଲାଗେ। ଏ ଏ ମୂର୍ଖ, ଇଏ କଣ କଲୁ ତୁ? ବୀର ଏବଂ ଆରବ ଯେପରି ରୋହନ ଆଡ଼କୁ ବଢ଼ିବାକୁ ଲାଗନ୍ତି ତାକୁ ମାରିବା ପାଇଁ, ସେପରି ରୋହନ ସେଇ ହାଡ଼କୁ ନିଆଁରେ ଫୋପାଡ଼ି ଦିଏ। ଯେପରି ହାଡ଼ ଜଳିବାକୁ ଲାଗେ, ହରି କିଶନର ପୁରା ଶରୀରରେ ନିଆଁ ଲାଗିଯାଏ। ବଞ୍ଚାଅ, ବଞ୍ଚାଅ! ହରି କିଶନର ମରିବା ମାତ୍ରେ ବୀର ଏବଂ ଆରବ ସେହି ଶୈତାନର କଣ୍ଟ୍ରୋଲରୁ ବାହାରକୁ ଆସିଯାଆନ୍ତି। ଆରବ ସେଇଠି ମରିଯାଏ, କାରଣ ଇନ୍ସପେକ୍ଟର ତାର ନିଜର ଜୀବନ ବଞ୍ଚାଇବା ପାଇଁ ତା ଉପରକୁ ଗୁଳି ଚଲାଇଥିଲା। ପ୍ରିନ୍ସିପାଲ